ବିବାଦରେ ଛନ୍ଦି ହୋଇ ପଡ଼ିଥିବା କୁରେଇ ଥାନାଧିକାରୀ ଶ୍ରବଣ ମହାରଣାଙ୍କ ପାଇଁ ଦଳିତଙ୍କ ଅତ୍ୟାଚାର ଶେଷରେ ମହଙ୍ଗା ପଡ଼ିଲା। ଶେଷରେ ଅନ୍ୟତ୍ର ବଦଳି ପରେ ତାଙ୍କ ସ୍ଥାନରେ ବୈରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଯୋଗ ଦେଇଛନ୍ତି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ଶ୍ରୀମତୀ ନାୟକ ଶୁକ୍ରବାର ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସୂଚନା ମୁତାବକ ଗତ ଗୋଟିଏ ବର୍ଷ ହେବ କୁରେଇ ଥାନାର ଅଧିକାରୀ ଭାବେ ଶ୍ରୀ ମହାରଣା ନିଜର କାର୍ଯ୍ୟ ତୁଳାଉଥିଲେ। ହେଲେ କିଛିଦିନ ହେବ ଜଣେ ଦଳିତଙ୍କ ପ୍ରତି ତାଙ୍କ ବ୍ୟବହାରକୁ ନେଇ ସେ ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ। କଥା ଏଭଳି ସ୍ଥିତିକୁ ଯାଇଥିଲା କି ଶ୍ରୀ ମହାରଣାଙ୍କ ନାମରେ କୁରେଇ ଥାନାରେ ଏକ ମାମଲା ମଧ୍ୟ ଏସ୍ପିଙ୍କ ନିର୍ଦ୍ଦେଶରେ ଦାୟର କରାଯାଇଥିଲା। ଏହି ଘଟଣାକୁ ନେଇ କୋରେଇ ଅଞ୍ଚଳର ଦଳିତମାନଙ୍କର ଦୁଇ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ସ୍ଥିତିକୁ ଆସିଥିଲେ। ଉଭୟଙ୍କ ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ପାଇଁ ଦାବି କରାଯାଇଥିଲା। ଏପରିକି ଆମ୍ବେଦକର ଲୋହିଆ ବିଚାର ମଞ୍ଚ ସହ ଅନ୍ୟ 20 ଦଳିତ ମଞ୍ଚ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରି ଶ୍ରୀ ମହାରଣାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ବେଶ କିଛିଦିନ ହେବ ଏ ଘଟଣା କୋରେଇ ଅଞ୍ଚଳରେ ଖୁବ୍ ଚର୍ଚ୍ଚାର କାରଣ ପାଲଟିଛି। ସମସ୍ତଙ୍କ ନଜର ଥିଲା ଏ ସଂକ୍ରାନ୍ତରେ ଏସ୍ପି ରାହୁଲ ପିଆର୍ କ'ଣ ପଦକ୍ଷେପ ନେଉଛନ୍ତି। ହେଲେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ବା ଦଳିତଙ୍କୁ ନ୍ୟାୟ ଦେବାର ପ୍ରକ୍ରିୟା ବିଳମ୍ବ ହେବାରୁ ଶେଷରେ ମହିଳା ଜଣକ ରାଜଧାନୀରେ ନବୀନ ନିବାସ ସମ୍ମୁଖରେ ଏହି ଘଟଣାକୁ ନେଇ ପ୍ରତିବାଦ କଲେ ଏବଂ ଏହାକୁ ଗୃହ ବିଭାଗ ଗୁରୁତ୍ୱର ସହ ନେଇ ରାତି ଅଧିଆ କୋରେଇ ଥାନାଧିକାରୀ ଶ୍ରବଣ ମହାରଣାଙ୍କୁ ଅନ୍ୟତ୍ର ବଦଳି କରିଦେଇଛି। ଏଠାରେ ସ୍ମରଣଯୋଗ୍ୟ, ଏକ ଟ୍ରାକ୍ଟର ଚୋରିକୁ ନେଇକି ଜନୈକ ଦଳିତଙ୍କୁ ଥାନାରେ ଅଟକ ରଖି ଅକଥନୀୟ ଅତ୍ୟାଚାର ଦେବାକୁ ନେଇ ଶ୍ରୀ ମହାରଣା ବିବାଦରେ ଛନ୍ଦି ହୋଇ ପଡ଼ିଥିଲେ। ଆଉ ଶ୍ରୀ ମହାରଣାଙ୍କର ଅନ୍ୟତ୍ର ବଦଳି ହେବା ପରେ କୁରେଇ ଥାନାର ନୂତନ ଅଧିକାରିଣୀ ଭାବେ ଏବେ ସଂଘମିତ୍ରା ନାୟକ ଯୋଗ ଦେଇଛନ୍ତି। ଅପରପକ୍ଷରେ ଆମ୍ବେଦକର ଲୋହିଆ ବିଚାର ମଞ୍ଚ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଶ୍ରୀ ମହାରଣାଙ୍କର ଅନ୍ୟତ୍ର ବଦଳି ବଦଳରେ ତାଙ୍କୁ ତୁରନ୍ତ ନିଲମ୍ବିତ କରାଯିବାକୁ ଦାବି କରାଯାଇଛି। କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।